ହ୍ୟାଲୋ ଜୟ ଜଗନ୍ନାଥ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଟାଇଟେଲ ବୋର୍ଡ ନା ତ ଜାଣିସାରିଲେଣି କ'ଣ ଆସୁଛି, ଘରକୁ ଗୋଟେ ନ୍ୟୁ ମେମ୍ବର ଆସୁଛନ୍ତି, ଗୋଟେ ବାଇକ୍ ଆସିବ, ବୁଲେଟ୍ କ୍ଲାସିକ 350। ଆଉ ଏବେ ଯାଉଛୁ ତାଳଚେର ଶୋରୁମ୍ ଟିକି, ତାଳଚେର ଶୋରୁମ୍କୁ ଯାଇକି ସେଇଠି ଦେଖା ହେବ। ଆଉ ଆଗରେ ଯାଉଛନ୍ତି ଭାଇମାନେ, ତ ମୁଁ ଯାଉଛି ଏବେ ଗାଡ଼ିରେ, ତ ସେ ଦୁଇ ଜଣ ବସୁଛନ୍ତି ଆଗରେ। ତ ତାଳଚେର ମାନେ ଏତେ ଧୂଳି, ମୁଁ ଟୋପିଟା ପିନ୍ଧିଛି, ହେଲମେଟ୍ର ଗ୍ଲାସ୍ ଦେଇପାରୁନି, ମୋ ଆଖିରେ ପୁରା ଧୂଳି ପୁରା ବସିକି ଅଛି। Feel the waves cut through me, hypnotized by the sounds I'm breathing। Enfield Classic 350 to ebe ready hoi gachi, au gun metal black to kan dei ji କାମ ସରିଗଲା। ଏବେ ଗାଡ଼ିଟା ଧନା ଯିବାର ଅଛି, ଖାଲି ଲେଗ୍ ଗାର୍ଡ଼ଟା ଭାବୁଛୁ କେଉଁଠି ବ୍ଲାକ୍ କଲର୍ ଲେଗ୍ ଗାର୍ଡ଼ଟା ଯଦି ଏଇଠି ମିଳିଯିବ ତାହେଲେ ନେଇକି ଯିବୁ, ନହେଲେ ନାଇଁ ବାହାରୁ ଲଗେଇବାକୁ ପଡ଼ିବ। ଆଉ ଏଇଟା ହେଉଛି ହଣ୍ଟର, ଏଇଟା ହେଉଛି କ୍ଲାସିକ୍, ଆମର ରେଡ଼ି ହୋଇଗଲା, ଖାଲି ଟିକେ ପଲିସ୍ କରିଦିଅନ୍ତି, ପଲିସ୍ ପରେ ରେଡ଼ି, ଖାଲି ଯିବା ଏବେ। ମ୍ୟାଟ୍ ଗ୍ଲସି, ଗ୍ଲସିଟା ପୁରା କେମିତି ଦେଖାଯାଉଛି ଭଲ ଗ୍ଲସିଟା, ଏଇଟା ହେଉଛି ହଣ୍ଟର 350 ହଣ୍ଟର। ମେ ବି ଲାଗୁଛି ଏଇଟା ସେମ୍ ବୋଲି, ସେମ୍ ହାଇଟ୍ ବ୍ଲାକ୍ ନା ପୁରା ଗ୍ଲସି ବ୍ଲାକ୍ଟା, ଗ୍ରୀନ୍ ଟିକେ ଷ୍ଟ୍ରକ୍ଚର୍ ଅଛି, ଖରାରେ ଦେଖିଲେ ଜଣାପଡ଼ୁଛି ପୁରା। ସିଟି ରାଇଡ଼ ପାଇଁ ବି ବଢ଼ିଆ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଫାଷ୍ଟରୁ ଆସିଛି ଏମିତି ଏ କ'ଣ ଗୋଟେ କିଛି ଗୋଟେ ପଲିସ୍ ଫଲିସ୍ ନାହିଁ ଆଉ ସାଉଣ୍ଡଟା କେମିତି ଲାଗୁଛି ଦେଖିନା କୁହନ୍ତୁ, କମେଣ୍ଟରେ ଲେଖିନା ଜଣାଇ ଦିଅନ୍ତୁ ସାଉଣ୍ଡଟା କେମିତି ଲାଗୁଛି ଆପଣଙ୍କର। ଏକଟେ ଥୋଇଛି ଆମର କ୍ଲାସିକ 350, ଏକଟେ ହଣ୍ଟା 350। ତ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି, ଯଦି କେଉଁଟା ଭଲ ଲାଗୁଛି ଆପଣଙ୍କୁ ଯେଉଁଟା, ତ କମେଣ୍ଟରେ ଲେଖିନା ଜଣାଇ ଦିଅନ୍ତୁ। ଆଉ ଏଇଠି ପାଖରେ ଆମର ଅଛି ଗାଡ଼ି, ଗୋଟେ ସ୍କ୍ରାମ୍ ଅଛି, ଫିମେଲ୍ ସ୍କ୍ରାମ୍ ଗୋଟେ ଅଛି, ଆଉ ଜିଟି, ସବୁ ଏମିତି ଗାଡ଼ି ଅଛି, ମୁଁ ତୁମକୁ ସୋ କରେଇ ଦେଉଛି, ଦେଖେଇ ଦେଉଛି। ଏଇଟା ହେଉଛି ହିମାଲୟନ ସ୍କ୍ରାମ୍ଟା, ମସ୍ତ କଲର୍ ହେଇଛି, ହାଇଟ୍ ବି ମସ୍ତ ଅଛି। ଆଉ ଏଇଟା ହେଉଛି ମୋ ଡ୍ରିମ୍ ବାଇକ୍ GT, ଯଦି ଆପଣଙ୍କର ଏମିତି ଭଲ ପାଇବା ଥିବ ତାହେଲେ ୟାକୁ ହିଁ କିଣା ହେବ ଫ୍ୟୁଚର୍ରେ। ଆଉ ଏଇଠି ଅଛି ଆମର କ୍ଲାସିକ୍, କ୍ଲାସିକ୍ ସବୁ ଅଛି, ଆଉ ଏଇଟା ମିଟିଅର୍ ଗୋଟେ ଅଛି, ଏଇଟା ହେଉଛି GT 650 ଟ୍ୱିନ୍ ବାଲା, ଆମର ଏଥିରେ ଟ୍ୱିନ୍ ସିଲିଣ୍ଡର ଅଛି ଆମର ଏଥିରେ। ଏଇଥିରେ ଗ୍ଲାସ୍, ହେଲମେଟ୍ ଗୋଟେ ଗ୍ଲାସ୍ ଟଲେ ପିନ୍ଧିବ, ଖାଲି ଯାଇକି ସନ୍ଗ୍ଲାସ୍ ଗୋଟେ ଖାଲି ପିନ୍ଧିବ, ଗୋଟେ ଅଛି, ହଁ ଗୋଟେ ଲାଗିଛି, କେତେ ଅଛି ତାର ଇଏ ଦେଖିବା। ଫାଇନାଲି କାମ ସରିଗଲା, ଗାଡ଼ି ଡେଲିଭରି ହେଇଗଲା, ଆଉ ଚାଲୁ ଏବେ ଘରକୁ ଆମେ, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।